ଚଳଚଞ୍ଚଳ କଳିଙ୍ଗ କଳିଙ୍ଗ ଷ୍ଟାଡିୟମରେ ଆଜି ଖେଳାଯାଉଛି ଗ୍ରାଣ୍ଡ ପ୍ରିକ୍ସ 3। ଏଥିରେ ଅଂଶଗ୍ରହଣ କରୁଛନ୍ତି 114 ଆଥଲେଟ୍। ମୋଟ 17 ଇଭେଣ୍ଟ ଖେଳାଯାଉଛି, ଯେଉଁଥିରେ ପୁରୁଷ ଆଥଲେଟ୍ଙ୍କ ପାଇଁ 8 ଓ ମହିଳା ଆଥଲେଟ୍ ପାଇଁ 9 ଇଭେଣ୍ଟ ରହିଛି। ଭାରତୀୟ ଦୌଡ଼କୁଦ ମହାସଂଘ ଏବଂ ଓଡ଼ିଶା ଦୌଡ଼କୁଦ ସଂଘ ମିଳିତ ଆନୁକୂଲ୍ୟରେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସର 2 ଚରଣ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଛି। ଆଜି ଗ୍ରାଣ୍ଡ ପ୍ରିକ୍ସ 3 ଖେଳାଯାଉଥିବା ବେଳେ 24 ଖେଳାଯିବ ଗ୍ରାଣ୍ଡ ପ୍ରିକ୍ସ 4। ଏଥିରେ 160 ଆଥଲେଟ୍ ଅଂଶଗ୍ରହଣ କରିବେ। ମୋଟ 24 ରାଜ୍ୟରୁ ପାଖାପାଖି 250 ଉର୍ଦ୍ଧ୍ୱ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଓଡ଼ିଶାରୁ ଅଛନ୍ତି 10 ଅନ୍ତର୍ଜାତୀୟ ଆଥଲେଟ୍। ସେମାନଙ୍କ ମଧ୍ୟରେ ଅମ୍ୟ ମଲ୍ଲିକ ଓ ଶ୍ରାବଣୀଙ୍କ ଉପରେ ନଜର ରହିଛି। ସମସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏସିଆନ୍ ଆଥଲେଟ୍ ଚାମ୍ପିଅନସିପ୍ ପରେ ଏତେ ବଡ଼ ପ୍ରତିଯୋଗିତା ହେଉଥିବାରୁ ଏହାକୁ ସଫଳ ରୂପେ ଦେବା ପାଇଁ ପ୍ରୟାସ ଜାରି ରହିଛି। ପ୍ରଥମେ ଏହି ପ୍ରତିଯୋଗିତା ତାମିଲନାଡ଼ୁରେ ଖେଳା ହେବାର ଥିଲା, ହେଲେ ଶେଷ ମୁହୂର୍ତ୍ତରେ ଭେନ୍ୟୁ ପରିବର୍ତ୍ତନ ହୋଇ କଳିଙ୍ଗ ଷ୍ଟାଡିୟମକୁ ସ୍ଥାନାନ୍ତର ହୋଇଥିଲା।